ନିଜେ ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ଆଲୋଚନା ଚକ୍ର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଜି କପାଳେଶ୍ୱର ପଡ଼ିଆରେ ଏ କାର୍ଯ୍ୟକ୍ରମ କଟକ ମହାନଦୀ ବିହାର ବାସଭବନରୁ ପ୍ରାତଃ ପ୍ରମାଣରେ ଚାଲି ଚାଲି ଆସି ଚୌଦ୍ୱାରରେ କପାଳେଶ୍ୱର ପଡ଼ିଆରେ ପହଞ୍ଚି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛି। ନିଜେ ସୁସ୍ଥ ରହିବା ଯେହେତୁ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ଅନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ ଏକ ସରଳ ଏବଂ ସହଜ ପ୍ରକ୍ରିୟା ମାଧ୍ୟମ ମାତ୍ର 20 ମିନିଟ୍ର କାର୍ଯ୍ୟକ୍ରମ, ଯେଉଁଥିରେ ସମସ୍ତଙ୍କ ସହିତ ନିଜେ ରହି ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଏକାଠି କରି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ପାଇଁ ଆଗରୁ ପ୍ରାୟ 3 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ଏ କାର୍ଯ୍ୟକ୍ରମ କରେ। କିଛି ଦିନ ଧରି ଏ କାର୍ଯ୍ୟକ୍ରମ ବନ୍ଦ ଥିଲା, ପ୍ରାୟ 4 ମାସ ହେବ ଆଜି ମିଶାଇଲେ 44ଟି କ୍ୟାମ୍ପ ଆମେ ସକାଳ ଠିକ 6:30ରେ ଆରମ୍ଭ କରୁ, 6:50ରେ ଏ କାର୍ଯ୍ୟକ୍ରମ ସରେ। 20 ମିନିଟ୍ରେ ଅତି ସହଜ ଏବଂ ସରଳ ମାଧ୍ୟମରେ ଆମେ ନିଜେ ସୁସ୍ଥ ରହିପାରିବା, ଶରୀରକୁ ସୁସ୍ଥ ରଖିପାରିବା। ଯେଉଁ ଶରୀର ଆମକୁ ଏତେ ଉପକାର ଦେଉଛି, ଅନ୍ତତଃ ଶରୀର ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ 5 ମିନିଟ୍, ଶରୀର ପାଇଁ 15 ମିନିଟ୍ ସମୟ ଦେବା ପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇଲେ। ଏ କାର୍ଯ୍ୟକ୍ରମକୁ ସମସ୍ତେ ଅନ୍ତତଃ ଘରେ 20 ମିନିଟ୍, ପ୍ରଭୁଙ୍କ ଉଦ୍ଦେଶ୍ୟରେ 5 ମିନିଟ୍ ଏବଂ ଶରୀର ପାଇଁ ନିଜ ଶରୀରକୁ ଠିକ୍ ରଖିବା ପାଇଁ 15 ମିନିଟ୍ ସମୟ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ।